ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ଖରାବେଳର ଖାଦ୍ୟ ବହୁତ କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ବୋଉକୁ ସମୟ ନାହିଁ। ବୋଉ ଶାଗ ଭଜା ସହିତ ଭାତ, ଖାଲି ଉଷୁନା ଭାତ କରିଦେଇଛି। ବୋଉର ବହୁତ କାମ, ଛେଳି ନେବ ଡଣ୍ଡାକୁ, ଗାଈ ନେବ ଡଣ୍ଡାକୁ, କାଲି ପୁଣି ଗୁରୁବାର ଓଷା, ଚୁନା କୁଟିବ, ଚିତା ପକେଇବ। ସେଥିପାଇଁ ସମୟ କମରୁ ବୋଉ ଖାଲି ଶାଗକୁ ଉଷୁନା ଭାତ କରିଦେଇଛି। ଭଗବାନ ଯେତେବେଳେ ଯାହା ଦେଲା ସବୁ ଖାଇଦେଉଛୁ, ସେମିତି ଭଲ ମନ୍ଦ କିଛି ବାଛୁନୁ। ପ୍ରଥମ କଥା, ପେଟ ଫୁଲ ହେଇଗଲେ ଗଲା। ସାଙ୍ଗମାନେ এই ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟରେ ବକ୍ସରେ ମୋତେ ଲେଖିକି ଜଣାଇବ। ଜୟ ଜଗନ୍ନାଥ ସାଙ୍ଗମାନେ।